ଆତ୍ମନିର୍ଭରତା ପାଲଟିଲା ହିନ୍ଦୀ ୱାର୍ଡ ଅଫ୍ ଦ ଇୟର 2020। ବିଶ୍ୱବିଖ୍ୟାତ ଅଭିଧାନ ସଂକଳନକାରୀ ସଂସ୍ଥା ଅକ୍ସଫୋର୍ଡ ତରଫରୁ ମିଳିଛି ଏହି ମାନ୍ୟତା। ଦେଶକୁ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଛନ୍ତି ଆତ୍ମନିର୍ଭର ଭାରତର ଅଭିଯାନ। ପୂର୍ବରୁ ଆଧାର, ନାରୀ ଶକ୍ତି ଏବଂ ସମ୍ବିଧାନ ଥିଲା ଅକ୍ସଫୋର୍ଡର ଲୋକପ୍ରିୟ ହିନ୍ଦୀ ଶବ୍ଦ। କରୋନା ମହାମାରୀ ଜନିତ ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳି ଭାରତକୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଅଭିଯାନ ଆରମ୍ଭ କରିଥିଲେ ତାହା ଏବେ ଦେଶର ସୀମା ଡେଇଁ ପହଞ୍ଚିଛି ବିଶ୍ୱ ଦରବାରରେ। ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଏବେ ବି ନିଜକୁ ସୁଧାରିବା ପାଇଁ ଆନ୍ତର୍ଜାତିକ ସହଯୋଗକୁ ଚାହିଁ ବସିଥିବା ବେଳେ ଭାରତ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଆହ୍ୱାନରେ ନିଜକୁ ସାମିଲ କରି ବିକାଶ ପଥରେ ଆଗେଇ ଚାଲିଛି। ଦେଶର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଏବେ ଆଗ ଭଳି ଆଉ ପଡ଼ୋଶୀ ବା ଅନ୍ୟ କୌଣସି ରାଷ୍ଟ୍ର ଉପରେ ନିର୍ଭରଶୀଳ ହେବାକୁ ପଡ଼ୁନାହିଁ। ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ିଛନ୍ତି ଏବେ ଏକ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର ଭାରତ ଗଠନରେ। ଖାସ୍ ଏଇଥିପାଇଁ ବିଶ୍ୱର ପ୍ରଖ୍ୟାତ ଅଭିଧାନ ସଂକଳନକାରୀ ସଂସ୍ଥା ଅକ୍ସଫୋର୍ଡ ତରଫରୁ ଆତ୍ମନିର୍ଭରତାକୁ ସ୍ୱୀକୃତି ମିଳିଛି 2020 ହିନ୍ଦୀ ୱାର୍ଡ ଅଫ୍ ଦ ଇୟର ଭାବରେ। ଏହାର ଅର୍ଥ ନିଜ ଉପରେ ନିର୍ଭରଶୀଳ ରହିବା ବା ସ୍ୱାବଲମ୍ବୀ ହେବା। ଭାଷା ସମ୍ବନ୍ଧୀୟ ଏକ ଉପଦେଷ୍ଟା ମଣ୍ଡଳୀରେ ଥିବା ବିଖ୍ୟାତ ଭାଷାବିତ୍ମାନେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ଶବ୍ଦକୁ ବାଛିଥିଲେ, ଯାହା ଆଜି କେବଳ ଭାରତ ନୁହେଁ ବରଂ ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ଆତ୍ମନିର୍ଭରତା ଶବ୍ଦକୁ 2020 ଲୋକପ୍ରିୟ ହିନ୍ଦୀ ଶବ୍ଦ ଭାବରେ ଚୟନ କରିବାର କାରଣ ସମ୍ପର୍କରେ ଅକ୍ସଫୋର୍ଡ ତରଫରୁ କୁହାଯାଇଛି, ମହାମାରୀ ପରିପ୍ରେକ୍ଷୀରେ ଭାରତର ଅର୍ଥନୀତି, ସମାଜ ଏବଂ ନାଗରିକମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଡାକରା ଦେବା ସହିତ ଅନେକ ପ୍ୟାକେଜ ଘୋଷଣା କରିଥିଲେ। ଏହାପରେ ଆତ୍ମନିର୍ଭର ଭାରତ ଶବ୍ଦଟି ଦେଶବାସୀଙ୍କ ପାଖରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆତ୍ମନିର୍ଭର ଭାରତ ଯୋଜନାରେ ଦେଶ ଭିତରେ ପ୍ରଭାବଶାଳୀ କରୋନା ଟିକାର ଉତ୍ପାଦନ ଏହାର ଏକ ସଫଳ ପ୍ରୟୋଗ। ଏହି ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ଦେଶରେ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଅନେକ ସରକାରୀ ଏବଂ ବେସରକାରୀ ଯୋଜନା ସଫଳ ରୂପ ନେଇଛି। ପୂର୍ବରୁ 2017 ଆଧାର, 2018 ନାରୀ ଶକ୍ତି ଏବଂ 2019 ସମ୍ବିଧାନ ଶବ୍ଦକୁ ଲୋକପ୍ରିୟ ହିନ୍ଦୀ ଶବ୍ଦ ଭାବରେ ନିଜ ଅଭିଧାନରେ ସ୍ୱୀକୃତି ଦେଇଥିଲା ଅକ୍ସଫୋର୍ଡ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।